ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଡ଼ା ପଞ୍ଚାୟତ ଅଧୀନସ୍ଥ ଯମୁନାଲି ଗ୍ରାମରେ କିଛି ତୀରନ୍ଦାଜ ଯୁବକ ଧନୁତୀର ଧରି ଲକ୍ଷ୍ୟ ସାଧନ କରୁଥିଲେ। ମାତ୍ର ତୀରନ୍ଦାଜ ଖେଳ ଜଣେ ଯୁବକର କାଳ ହୋଇଛି। ଯୁବକ ପିଠିରେ ପଶି ପେଟର ନାଭି ତଳେ ପଦାକୁ ବାହାରି ଆସିଛି। ଗୁରୁତର ଯୁବକ ଜଣକ ହେଲେ ପରଜଙ୍ଗ ଥାନା ଯମୁନାଳି ଗାଁର ଲୋକନାଥ ପିଙ୍ଗୁଆ। ସୂଚନାରୁ ପ୍ରକାଶ ଯେ ଲୋକନାଥ ସନ୍ଧ୍ୟା ସମୟରେ ଗ୍ରାମ ନିକଟରେ ଥିବା ଜ୍ୱରରୁ ଶୌଚ ହୋଇ ଘରକୁ ଫେରୁଥିବା ସମୟରେ ସେହି ଗାଁର କିଛି ଅପ୍ରଶିକ୍ଷିତ ଧନୁଧର ପିଲା ହାତରେ ଧନୁତୀର ଧରି ତୀରନ୍ଦାଜ ଶିଖୁଥିବା ସମୟରେ ଅସାବଧାନତା ବଶତଃ ତୀରଟି ଲୋକନାଥଙ୍କ ପିଠିରେ ପଶି ପେଟ ଦେଇ ପଦାକୁ ବାହାରି ଆସିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ କାମାକ୍ଷାନଗର ଚିକିତ୍ସାଳୟକୁ ଆଣିଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।